ସ୍ମୃତି ଅନୁଭୂତି ଆମକୁ ଆଉ କ'ଣ କହୁ ନ କହୁ ଅତୀତର କଥାକୁ ଏମିତି ପ୍ରାଞ୍ଜଳ ଭାବରେ ଆମ ପାଖରେ ଉପସ୍ଥାପନା କରେ ଏବଂ ଆମକୁ ଅତୀତର କଥା କହି ଏମିତି ସତର୍କ କରିଦିଏ ଯାହା ଏକ କାଳଜୟୀ ପୁସ୍ତକ ଭାବରେ ଆମ ପାଇଁ ସବୁବେଳେ ଦରକାରରେ ଆସେ ସବୁବେଳେ ଆଦରଣୀୟ ଅବସ୍ଥାରେ ଥାଏ ଏଇ ଯେମିତି ଜଣେ ଶିଳ୍ପପତି ନିଜର କୋଟି କୋଟି ଟଙ୍କାର ବିଦ୍ୟୁତ୍ ଶୁଳ୍କକୁ ଫାଙ୍କିବା ପାଇଁ ସରକାରଙ୍କଠୁ ଛାଡ଼ ପାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲାଞ୍ଚ ଯାଚୁଥିଲେ ମୁଖ୍ୟମନ୍ତ୍ରୀ କହିଲେ ନୀଳମଣି ରାଉତରାୟଙ୍କୁ ନୀଳମଣି ରାଉତରାୟ ତାଙ୍କୁ କେମିତି ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜୁବାବୁ କେମିତି ସେହି କଥାକୁ ସମର୍ଥନ କଲେ ଆଉ ସେ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ଯୋଜନା କଲେ ସେ କଥା ପ୍ରାଞ୍ଜଳ ଭାବରେ ନୀଳମଣି ରାଉତରାୟ ସ୍ମୃତି ଅନୁଭୂତିରେ ବଖାଣିଛନ୍ତି ବର୍ଣ୍ଣନା କରିଛନ୍ତି ଉଣେଇଶହ ବୟାନବେ ମସିହା ଜୁନ୍ ମାସ ଦ୍ୱିତୀୟ ସପ୍ତାହର ଶେଷ ବେଳକୁ ଜନତା ଦଳ ନିର୍ବାଚନ କମିଟିର ଗୋଟିଏ ବୈଠକ ଦଳ ଅଫିସରେ ବସିଥିଲା ମୋତେ ସେଠାକୁ ଡକାଯାଇଥିଲା ଶ୍ରୀ ବିଜୁ ପଟ୍ଟନାୟକ ସଭାପତି ଭାବେ କାର୍ଯ୍ୟ ପରିଚାଳନା କରୁଥିଲେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅଶୋକ ଦାସ ବିଜୟ ମହାପାତ୍ର ନଳିନୀକାନ୍ତ ମହାନ୍ତି ଶରତ କୁମାର କର ସୁରେନ୍ଦ୍ରନାଥ ନାୟକ ଦାମୋଦର ରାଉତ ହରିଶ୍ଚନ୍ଦ୍ର ବକ୍ସିପାତ୍ର ମୁସ୍ତାଫିଜ ଅହମ୍ମଦ ବେଦପ୍ରକାଶ ଅଗ୍ରୱାଲ ପ୍ରଭୃତି ଉପସ୍ଥିତ ଥିଲେ କମିଟିର ସଭ୍ୟମାନଙ୍କ ଛଡ଼ା ଅନେକ ବ୍ୟକ୍ତି ସ୍ୱତନ୍ତ୍ର ନିମନ୍ତ୍ରଣ ପାଇଁ ମଧ୍ୟ ସେହି ବୈଠକରେ ଉପସ୍ଥିତ ଥିଲେ ବୈଠକ ଗୃହଟି ପ୍ରାୟ ଭରପୁର ଥିଲା ମୋର କ'ଣ କହିବାର ଅଛି ତାହା କହିବା ପାଇଁ ବିଜୁବାବୁ ମୋତେ ଜଣାଇଲେ ଦଳର ହିତ ଦୃଷ୍ଟିରୁ ଏବଂ ବୈଠକରେ ଯାହା କହିବି ତାକୁ ଗୋପନ ରଖିବା ପାଇଁ ଏବଂ ସେ ବିଷୟ ଖବରକାଗଜରେ ଯେପରି ପ୍ରକାଶ ନପାଏ ଏଥିପାଇଁ ସତର୍କ କରାଇ ଦେଇଥିଲି ମୋର ରାଜ୍ୟସଭାକୁ ଯିବା ପାଇଁ କିପରି ପ୍ରଥମେ ବିଜୁବାବୁ ହିଁ ଜଣାଇଥିଲେ ଓ ସେ କଥା ଶ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କୁ ଜଣାଇ ଦେଇଥିଲେ ସେ କଥା ମୁଁ ସେହି ବୈଠକରେ ପ୍ରକାଶ କରିଥିଲି ତା ଛଡ଼ା ସେହି ପ୍ରସଙ୍ଗରେ ବିଜୁବାବୁଙ୍କର ମୋ ସହିତ ଯେଉଁ ଆଲୋଚନା ହୋଇଥିଲା ସେ କଥା ମଧ୍ୟ ସେଠାରେ ପ୍ରକାଶ କରିଥିଲି ରାଜ୍ୟସଭା ପାଇଁ ମନୋନୀତ ହୋଇଥିବା ତାଲିକାରୁ ମୋତେ ବାଦ୍ ଦିଆଯାଇ ଯେଉଁମାନଙ୍କ ନାମ ରଖାଯାଇଛି ସେ ସମ୍ବନ୍ଧରେ ମୁଁ ମୋର ମତାମତ ରଖିଥିଲି ଯେଉଁ ଶିଳ୍ପପତିଙ୍କ ମନୋନୀତ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ନିର୍ବାଚନ କମିଟି ସ୍ଥିର କରିଥିବା କଥା କୁହାଯାଉଛି ତାହା ଯୁକ୍ତିଯୁକ୍ତ ନୁହେଁ ମୁଁ କଟୁ ସମାଲୋଚନା କରିଥିଲି ରୁଦ୍ଧ ଦ୍ୱାରା ବୈଠକ ହୋଇଥିବାରୁ ସେ ଶିଳ୍ପପତିଙ୍କ ପରିଚୟ ଓ ଅତୀତରେ ଆଶ୍ରଦ୍ଧା କଥା ମଧ୍ୟ ପ୍ରକାଶ କରିଥିଲି ସରକାରଙ୍କୁ ପ୍ରଭାବିତ କରି ଗରିବ ଟିକସଦାତାଙ୍କ ସ୍ୱାର୍ଥ ପ୍ରତି ଉପେକ୍ଷା କରି କୋଟି କୋଟି ଟଙ୍କାର ବିଦ୍ୟୁତ୍ ଦେୟ ତାଙ୍କୁ ରିହାତି ଦେବା ପାଇଁ ସେ କିପରି 10 ଲକ୍ଷ ଟଙ୍କା ଲାଞ୍ଚ ଦେବାର ଆଶ୍ରଦ୍ଧା କରିଥିଲେ ସେ କଥା ମଧ୍ୟ ମୁଁ ଫିଟାଇ ଦେଇଥିଲି ସମସ୍ତଙ୍କ ସାମ୍ନାରେ ଏବଂ ସମସ୍ତେ ସ୍ତମ୍ଭୀଭୂତ ହୋଇଥିଲେ ତାଙ୍କ ଶିଳ୍ପ ପ୍ରତିଷ୍ଠାନ ବିଦ୍ୟୁତ୍ ବ୍ୟବହାର କରି ତା'ର ଦାମ ନ ଦେଇଥିବାରୁ ତାଙ୍କ ଉପରେ ସେତେବେଳେ ପ୍ରାୟ 15 କୋଟି ଟଙ୍କା ବାକି ଥିଲା ବିଦ୍ୟୁତ୍ ଶକ୍ତି ବ୍ୟବହାର ବାବଦକୁ ବିଦ୍ୟୁତ୍ ବିଭାଗକୁ ପ୍ରତି ୟୁନିଟ୍ ପିଛା 13 ପଇସା ପ୍ରାପ୍ୟ ଦାବି କରିଥିଲା ବେଳେ ସେ ୟୁନିଟ୍ ପିଛା 3 ପଇସା ଦେଇ ଖସିଯିବାକୁ ଚାହୁଁଥିଲେ ତାଙ୍କ କଥା ବୁଝିବା ପାଇଁ ବିଜୁବାବୁ ମଧ୍ୟ କେତେଥର କହିଥିଲେ ବଡ଼ ବିଡ଼ମ୍ବନାର କଥା ଯେ ଜଣେ ରାଜ୍ୟପାଳ ମଧ୍ୟ ସେଥିପ୍ରତି ସମର୍ଥନ ଜଣାଇଥିଲେ ସେତେବେଳେ ମାତ୍ର ଏଥିରେ କୌଣସି ରିହାତି ଦେବା ମୋ ପକ୍ଷରେ ସମ୍ଭବ ନୁହେଁ ବୋଲି ମୁଁ ସେମାନଙ୍କୁ ଜଣାଇଥିଲି ଯଦି କୌଣସି ବିଶେଷଜ୍ଞ କମିଟି ଏଥିରେ ଆଇନସମ୍ମତ ରିହାତି ଦେବା ପାଇଁ ପରାମର୍ଶ ଦିଅନ୍ତି ତେବେ ତାହା ମୋର ବିଚାରଯୋଗ୍ୟ ହେବ ବୋଲି ମୁଁ କହିଥିଲି ମୁଁ ପ୍ରସ୍ତାବ ଦେଇଥିଲି ଭାରତ ସରକାରଙ୍କର ଆଇନ ବିଭାଗ କେନ୍ଦ୍ର ବିଦ୍ୟୁତ୍ ବିଭାଗ ଓ ଆମ ରାଜ୍ୟର ବିଦ୍ୟୁତ୍ ବିଭାଗର ସେକ୍ରେଟାରୀମାନଙ୍କୁ ନେଇ ଗୋଟିଏ କମିଟି ଗଠନ କରାଯାଉ ଉକ୍ତ କମିଟି ଆଗରେ ରାଜ୍ୟ ସରକାର ଓ ଶିଳ୍ପପତିଙ୍କର ଯାହା ଉପସ୍ଥାପିତ କରିବା କଥା ସେଥି ସେସବୁ ଲିଖିତ ଭାବରେ ସେ ଦିଅନ୍ତୁ ବିଷୟଟିକୁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ଯଦି କମିଟି ପରାମର୍ଶ ଦିଏ ବିଦ୍ୟୁତ୍ ବିଲ୍ ଛାଡ଼ କରିବାକୁ ତାହେଲେ ମୁଁ ସେଥିରେ ଏକମତ ହୋଇପାରେ ଯେଉଁମାନେ ମୋ ଉପରେ ରିହାତି ଦେବା ପାଇଁ ଚାପ ପକାଉଥିଲେ ସେମାନଙ୍କୁ ଏ ପ୍ରସ୍ତାବ ଭଲ ଲାଗୁନଥିଲା ସେମାନେ ଚାହୁଁଥିଲେ ମୁଁ ଏ ବିଷୟରେ ହସ୍ତକ୍ଷେପ ନକରି ସ୍ୱାଧିକାର ବଳରେ କିଛି ଗୋଟେ କରିଦିଏ ମୁଁ କିନ୍ତୁ ସେଥିରେ ରାଜି ନଥିଲି ତେଣୁ ଶିଳ୍ପପତି ମୋତେ ଲାଞ୍ଚ ଦେଇ କାର୍ଯ୍ୟ ହାସଲ କରିବା ପାଇଁ ମସୁଧା କରୁଥିଲେ ଦିନେ ରବିବାର ଛୁଟି ଦିନ ଉକ୍ତ ଶିଳ୍ପପତି ଗୋଟିଏ ସୁଟକେସ୍ ଧରି ମୋ ସରକାରୀ ବାସଭବନକୁ ଆସିଥିଲେ ଏବଂ ହଠାତ୍ ମୋ ଶୋଇବା ଘରକୁ ପଶିଯାଇ ସାଙ୍ଗରେ ଆଣିଥିବା ସୁଟକେସ୍ ଖୋଲି ପକାଇଥିଲେ ସେଥିରେ ବହୁତ ଗୁଡ଼ିଏ 100 ଟଙ୍କିଆ ନୋଟ୍ ଭର୍ତ୍ତି ହୋଇ ରହିଥିଲା ମୁଁ ସେ ଶିଳ୍ପପତିଙ୍କ ଆଶ୍ରଦ୍ଧା ହେତୁ ଭୟଙ୍କର କ୍ରୋଧାନ୍ୱିତ ହୋଇଥିଲି ମୋ କ୍ରୋଧ ଦେଖି ସେ ଥମଥମ୍ ହୋଇଯାଇଥିଲେ ଜଣେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜନସାଧାରଣଙ୍କର ବିଶ୍ୱାସ ଭାଜନ ଓ ଆସ୍ଥାର ପାତ୍ର ତାଙ୍କୁ ଲାଞ୍ଚ ଦେବା ବା ସେ ଲାଞ୍ଚ ନେବା ଉଭୟ ଗୁରୁତର ଅପରାଧ ତାଙ୍କ ଆଶ୍ରଦ୍ଧାର ପରିଣତି କ'ଣ ହେବ ବୋଲି ପଚାରି ମୁଁ ତାଙ୍କୁ ଭର୍ସନା କରିବାରୁ ସେ ଟଙ୍କା ସୁଟକେସ୍ ଧରି ସେଠୁ ଅତି ତରବରରେ ଧାଇଁ ଯାଇଥିଲେ ନିର୍ବାଚନ କମିଟିର ମୋର ଏସବୁ ଗୁପ୍ତ ଓ ରହସ୍ୟଜନକ ଘଟଣା ଉନ୍ମୋଚନ
ଚାଞ୍ଚଲ ସୃଷ୍ଟି କରିଥିଲା। ବିଜୁ ବାବୁ ସବୁ ଶୁଣୁଥାନ୍ତି, ମାତ୍ର କିଛି କହୁନଥାନ୍ତି। ଏତେ କଥା ଆଲୋଚନା ହେବା ପରେ ବିଷୟଟି ପୁନରାୟ ବିଚାର ହେବ ଏବଂ ଅବସ୍ଥା ସୁଧୁରିବ ବୋଲି ଆଶା କରି ସମସ୍ତେ ବିଜୁ ବାବୁଙ୍କୁ ମୁହଁକୁ ଚାହିଁ ରହିଲେ। ପରେ ଜଣାଗଲା ଲାଞ୍ଚ ଦେଉଥିବା ବ୍ୟକ୍ତିଙ୍କ ମନୋନୀତ ପ୍ରାର୍ଥୀ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଅନୁମତି ପାଇଲେ। ମାତ୍ର ଲାଞ୍ଚକୁ ଫିଙ୍ଗି ଦେଇ ଦଳ ଓ ସରକାର ମର୍ଯ୍ୟାଦା ରକ୍ଷା କରିଥିବା ବ୍ୟକ୍ତି ଉପେକ୍ଷିତ ହେଲେ। ଏଥିରେ ଜଡ଼ିତ ଥିଲା ଗୁରୁତର ନୀତିଗତ ପ୍ରଶ୍ନ, ମାତ୍ର ତାକୁ ବିଚାରକୁ ନିଆଯାଇନଥିଲା। ଏହିଭଳି ପରିପ୍ରେକ୍ଷୀରେ ଜନତା ଦଳଠାରୁ ମୋତେ କ୍ରମେ ଦୂରେଇ ଯିବାକୁ ପଡ଼ୁଥିଲା। ରାଜ୍ୟସଭା ନିର୍ବାଚନରେ ଦଳୀୟ ପ୍ରାର୍ଥୀ ରୂପେ ମୁଁ ମନୋନୀତ ହୋଇପାରିଲି ନାହିଁ ବୋଲି ଜନତା ଦଳକୁ ଛାଡ଼ିଯାଉଛି, ଏହି କଥା ଆକ୍ଷେପ କରିଥିଲା ଖବରକାଗଜ। ତତ୍କାଳୀନ ଘଟଣାର ପୃଷ୍ଠଭୂମିରେ ସେମାନଙ୍କର ଏତାଦୃଶ ଉକ୍ତି ହୁଏତ ଏକାବେଳକେ ଅସତ୍ୟ ଓ ଅଯୌକ୍ତିକର ହେବ ନାହିଁ। ମାତ୍ର ସମାଲୋଚକମାନେ ପ୍ରାର୍ଥୀ ମନୋନୟର ନୈତିକ ମାନଦଣ୍ଡକୁ ଯେଭଳି ଉପେକ୍ଷା କରିଥିଲେ ତାହା ବିଚାରକୁ ନେଲେ ସେତେବେଳେ ଜନତା ଦଳର ନୀତି ଓ ନେତୃତ୍ୱ ପ୍ରତି ମୋର ସ୍ୱାଭାବିକ ବିତୃଷ୍ଣ ସମ୍ପର୍କରେ ନିଶ୍ଚୟ ସହାନୁଭୂତି ଆସିଥାନ୍ତା। ରାଜ୍ୟସଭା ପ୍ରାର୍ଥୀ ନିର୍ବାଚନରେ ମୋ ସହିତ କପଟତା ଏବଂ ପରେ ଅନେକ ମାନସିକ ଆଘାତ ପାଇବା ଘୋର ଅନୈତିକ ନିଷ୍ପତ୍ତିର ପରିଣତି ସ୍ୱରୂପ କଂଗ୍ରେସରେ ଯୋଗଦେବା ନିମନ୍ତେ ବନ୍ଧୁମାନଙ୍କର ପୂର୍ବୋକ୍ତ ବାରମ୍ବାର ଅନୁରୋଧକୁ ମୁଁ ଏଡ଼ାଇ ପାରିନଥିଲି। ଏଇ କଥାକୁ ଶୁଣିସାରିଲା ପରେ ବା ଏମିତି ଗୋଟେ ଘଟଣା ଜାଣିସାରିଲା ପରେ ଆମେ ନିଶ୍ଚିତ ଭାବରେ ଏହି ସିଦ୍ଧାନ୍ତରେ ପହଞ୍ଚିବା କି ରାଜନେତା ଲୋକମାନଙ୍କ ପ୍ରତିନିଧି ଏ ରାଜ୍ୟର ବା ଦେଶର ଦାୟିତ୍ୱରେ ଥିବା ନେତାମାନେ ଯଦି ସଚେତନ ନହେବେ, ଯଦି ସଚ୍ଚୋଟ ନହେବେ, ଯଦି ନିଜର ପାରିଲା ପଣିଆକୁ ଉଚିତ ମାର୍ଗରେ, ଉଚିତ ଧାରାରେ, ଉଚିତ ଦିଶାରେ ଆଗେଇ ନ ନେବେ, ତାହେଲେ ନିଜର ସୁବିଧା ସିନା ହୋଇପାରେ, ହେଲେ ଦେଶର, ମାଟିର, ଜାତିର ବହୁତ କ୍ଷତି ହେବ। ଯେଉଁ କଥା ନିର୍ଦ୍ଦିଷ୍ଟ ଭାବରେ ଆମମାନଙ୍କୁ ସୂଚାଇ ଦେଇଛନ୍ତି ସ୍ୱର୍ଗତ ନୀଳମଣି ରାଉତରାୟ। ସ୍ମୃତି ଅନୁଭୂତି ଆଖି